ଭାଇ ଏ ଭିଡିଓରେ ଦେଖିପାରୁଥିବେ ଗୋଟେ ମା ଭିନ୍ନକ୍ଷମ ହେଇକି ବି କେମିତି ତାଙ୍କ ପିଲାକୁ ସ୍ନେହରେ ଖୁଆଉଛନ୍ତି। ଆପଣମାନେ ଏ ଭିଡିଓ ଦେଖିକି ହିଁ ଜାଣିପାରୁଥିବେ। ଆଉ ଭାଇ ହୁଏତ ଏଇ ମାଙ୍କ ମୁହଁ ଦେଖିକି କେତେ ଲୋକମାନେ ମଜାକ ଉଡେଇ ଦେବେ ଆଉ କେବେ କାହାର ମୁହଁ ଦେଖିକି ଜଜ୍ କରନ୍ତି। ଗୋଟେ ପୁଅକୁ ତା ମା ହୃଦୟରୁ କେତେ ଭଲ ପାଇଥାଏ ସେଇଟା ଦେଖ। ଗୋଟେ ମା ର ମୁହଁ ଦେଖି କେବେ ମଜାକ ଉଡାଅ ନାହିଁ, ବୁଝିଲ ତ ଭାଇ। ଗୋଟେ ମା ତା ପୁଅ ପାଇଁ କିଛି ବି କରିପାରେ। ସେ ମା ଭିନ୍ନକ୍ଷମ ହେଇକି ବି ତା ପୁଅକୁ କେତେ ସ୍ନେହ ମମତା ଦଉଛି ଆପଣ ଭିଡିଓ ଦେଖିକି ହିଁ ଜାଣିପାରୁଥିବେ। ଆଉ ଏମିତିକା ମା ମିଳିବା ବହୁତ କଷ୍ଟ, ଆଉ ଯଦି ମିଳିଛି ସମ୍ଭାଳିକି ରଖ, ବୁଝିଲ ତ। ଆଉ ଭାଇ ଏ ଭିଡିଓ ଯଦି ସତ କଥା କହିଥିବି ତାହେଲେ ଗୋଟେ କମେଣ୍ଟ କରିକି ଯିବେ। ଆଉ ଯଦି ଏଇ ଭିଡିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଏଇ ଭିଡିଓରେ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଛୋଟ ଭାଇ ହିସାବରେ ଗୋଟେ ଛୋଟ ଫଲୋ କରି ଯାଆନ୍ତୁ। ରହୁଛି। ଜୟ ଶ୍ରୀ ଜଗନ୍ନାଥ।